ଏଇଠୁ ଯିବୁ ଏଇଠୁ କଣ ସେଲ୍ଫି ପଏଣ୍ଟଟା କୋଉ ପଟେ 5 କିଲୋମିଟର ବୁଲିକି ଆସିବ। ବୁଲିକି ଆସିବୁ। ଯିବ ତମ ବୁଲାବୁଲି କରିବ ମୋତେ ଛାଡ଼ିବି। ଓହୋ ନାଇଁ ନାଇଁ ଭାଇ ସେଲ୍ଫି ପଏଣ୍ଟଟା ଆଉ ସେଇଟା କହିବା କଥା ନା। ସେଲ୍ଫି ପଏଣ୍ଟଟା ସେଠି ତ ସବୁ ଜାଗା ସବୁ ଅଲଗା ଅଲଗା ଅଛି। ସେପଟେ ଦେଖିଲେ ଗୋଟେ ମ୍ୟାରିଟାଇମ୍ ମ୍ୟୁଜିୟମ୍ ତା ଭିତରେ ପଶିବେ ସେଲ୍ଫି ଉଠେଇବେ। ଆଉ ସେଇଠି ଛାଡ଼ିଲେନି ଏଠି ଆମେ କ'ଣ ମରିବୁ ନା କ'ଣ ଗାଡ଼ି ବାଡ଼େଇ ଦେବେ। ଆପଣ କହିଲେ ପରା ନା ଆମେ କହିଲୁ ପୁରା ଫଟୋ ଉଠେଇବୁ ସେଲ୍ଫି ପଏଣ୍ଟଟା ଯୋଉଟା ମାନେ ଫଟୋ ଉଠେଇବୁ ଯାହା ଧୁଆ ଅଛି ବୁଲିବାକୁ ସେଇଠି ନା ଆମେ ଏଠି କ'ଣ କରିବୁ କହିଲୁ। ସେଲ୍ଫି ପଏଣ୍ଟଟା ସେଇଟା କହୁଛି। ସେଇଟା ଟିକେଟ୍ କରିକି ଭିତରକୁ ଯିବାକୁ ପଡ଼ିବ। ହଁ ଆମେ ଟିକେଟ୍ କରି ଯିବୁ। କହିବ ନା ଆପଣ କ'ଣ କହିଲେ ଆମେ ଯୋଉ କହିଲୁ ସିଲ୍ଭର ସିଟ୍ ମାନେ କୋଉଟା ବୋଲଲେ ଯୋଉଟା ଥିବ ଗୋଟେ ସେଲ୍ଫି ପଏଣ୍ଟଟା ଦୁନିଆ ଜାଗା ଅଛି ନାଁଟା କହିଲେ କି ନା ସେଇଟା ତ ମହାନଦୀ ବ୍ରିଜ୍ ସେଲ୍ଫି ପଏଣ୍ଟ କହୁଛନ୍ତି ନା। ମାନେ ଯୋଉଠି ବୁଲାବୁଲି କରିପାରିବୁ ଫଟୋ ଉଠେଇବୁ ସେଲ୍ଫି ନେବୁ। ତାହେଲେ ଆପଣଙ୍କ ସିଲ୍ଭର ଲାଇନ୍ ସିଲ୍ଭର ସିଟ୍ ସିଲ୍ଭର ସିଟ୍ ଯୋଉଟା ମାନେ ଗୋଟେ ଡିଜାଇନ୍ ଗୋଟେ ସିଲ୍ଭର ସିଟି ଏଇଟା ଟାଉନ୍ ହେଉଛି ସିଲ୍ଭର ସିଟି ଏଇଟା ଗୋଟେ ସେଲ୍ଫି ପଏଣ୍ଟ ଅଛି ଆଡ଼କୁ ଅଛି ନଈ ଭିତରକୁ ଅଛି ଯୋଉ ବ୍ରିଜ୍ଟା ସୁସାଇଡ୍ ପଏଣ୍ଟ ସେଇଠି ଅଛି। ନା ଆମେ ସୁଇସାଇଡ୍ କରିବୁ ନାହିଁ। ଏ ମ୍ୟାରିଟାଇମ୍ ମ୍ୟୁଜିୟମ୍ ସାମ୍ନାରେ ଅଛି ସେଲ୍ଫି ପଏଣ୍ଟ। ହଁ ହଁ अंडे को भी गए थे काम में अंडे को भी गए थे काम में जाते हो एटा ମ୍ୟାରିଟାଇମ୍ ମ୍ୟୁଜିୟମ୍ या देहरे सब सेल्फी फोटो ले परिबे ସେଇଟା ଅଛି ସୁସାଇଡ୍ ପଏଣ୍ଟ ସେଇଟା ତା ଭିତରୁ ଯିବେ। ସୁସାଇଡ୍ ପଏଣ୍ଟ କାହିଁ ଆମେ ଦେଖାଉଛନ୍ତି। ପଚାରୁ ଯୋଉ କହୁଛି